ଶ୍ରୀବତ୍ସ ଗୋରକ୍ଷା ଶ୍ରମ ତରଫରୁ ଜନକଲ୍ୟାଣ ଏବଂ ବିଶ୍ୱସାଥୀ ନିମନ୍ତେ ମହାଯୋଗ ଅନୁଷ୍ଠିତ। ସମାଜରେ ଚାଲି ରହିଥିବା ଅନ୍ୟାୟ ଅନୀତି ଦୁଃଖ ଅଶାନ୍ତି ଅଭାବ ଅଜ୍ଞାନହାନି ଏପରି ମନ୍ଦ କାର୍ଯ୍ୟଗୁଡ଼ିକରୁ ମଣିଷ ଦୂରେଇ ରହିବା ଭଲ। ଆଜି ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଜେଲ୍ ପରିଠାରେ ଶ୍ରୀବତ୍ସ ଗୋରକ୍ଷା ଶ୍ରମ ପକ୍ଷରୁ ବୈଦିକ ବିଶ୍ୱଶାନ୍ତି 151 ପୁଣ୍ୟ ମହାଯଜ୍ଞ ଅନୁଷ୍ଠିତ ହୋଇଛି। ଉତ୍କଳ ପ୍ରଦେଶର ବରିଣ ବୈଦିକ ବିଦ୍ୱାନ ଏବଂ ସାଧୁସନ୍ତଙ୍କ ଉପସ୍ଥାପନରେ ଆୟୋଜିତ ମହାଯଜ୍ଞରେ ଯଜମାନ ହୋଇ ସମସ୍ତ ସମିତି ଅଧିକାରୀ ହୋଇଛନ୍ତି। ଏଥିରେ ଭଞ୍ଜନଗର ବିଜ୍ଞପ୍ତି ଅଞ୍ଚଳ ନଗରପାଳ ଶ୍ରୀଯୁକ୍ତ ଗୋପବନ୍ଧୁ ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଥିଲେ। 151 କୋଟି ମହାଯଜ୍ଞରେ ସହଯୋଗ ମଧ୍ୟ କରିଥିଲେ। ଗୋରକ୍ଷକ ଶ୍ରୀବତ୍ସ ପଣ୍ଡାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ଶ୍ରୀ ଶ୍ରୁତିପ୍ରିୟ ଶାସ୍ତ୍ରୀ ଏବଂ ଶ୍ରୀ ଗୋପବନ୍ଧୁ ସାହୁଙ୍କୁ ନେତୃତ୍ୱରେ ମହାଯଜ୍ଞଟି ସୁରୁଖୁରୁରେ ସମ୍ପନ୍ନ ହୋଇଛି। ଗଞ୍ଜାମରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଏନ୍ ଟିଭି। ମୁଁ ଶୁଳପାଣି ଶତପଥୀ ସ୍ୱେଚ୍ଛାକୃତ ସେବା କରିବା ଏବଂ ବିଭିନ୍ନ ସଂସ୍ଥା ସହିତ ଜଡ଼ିତ ହୋଇ କାର୍ଯ୍ୟକ୍ରମକୁ ସଫଳ କରିବାରେ ବହୁତ ଆଗ୍ରହ ରହିଥାଏ। ଆଜି ତନଡ଼ା ଗୋରାକ୍ଷା ଶ୍ରମ ସହଯୋଗରେ 151 କୁଣ୍ଡିୟ ଯେଉଁ ଯଜ୍ଞ ହେଉଛି ସେ ଯଜ୍ଞରେ ବହୁ ସ୍ଥାନର ଲୋକ ଆସି ଏଠି ପହଞ୍ଚନ୍ତି। ଏ ଭଞ୍ଜନଗର ସହର ଆଜି ଉତ୍ସବ ମୁଖରିତ ହୋଇଛି। ଧର୍ମପ୍ରାଣ ବ୍ୟକ୍ତିବିଶେଷ ଏବଂ ବହୁ ଧାର୍ମିକ ଅନୁଷ୍ଠାନ ସହିତ ଜଡ଼ିତ ବ୍ୟକ୍ତିବିଶେଷ ରହିବା ସତ୍ତ୍ୱେ ସ୍ୱାମୀଜୀ ଯେଉଁମାନେ ପ୍ରବଚନ ପ୍ରଚାରକ ରହିଛନ୍ତି ଆମର ବିଭିନ୍ନ ସ୍ଥାନରେ ଓଡ଼ିଶାରେ ଦେଉଛନ୍ତି, ତାଙ୍କରି ଦ୍ୱାରା ଆଜି ଏହି କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଉଛି। ଆପଣଙ୍କ ପରିଚୟ? ମୁଁ ବାଲ୍ମୀକି ପଟ୍ଟନାୟକ, ରିଟାୟାର୍ଡ ପ୍ରିନ୍ସିପାଲ KCU କଲେଜ ଭଞ୍ଜନଗର, ବର୍ତ୍ତମାନ ଶ୍ରୀବତ୍ସ ଗୋରଖାଶ୍ରମର ଜଣେ ବରିଷ୍ଠ ଟ୍ରଷ୍ଟି ଏବଂ ଏଇ 151 ଗୁଣ୍ଡ ଯଜ୍ଞ ଯାହା ଏଠି ଷ୍ଟାଡ଼ିୟମରେ ଅନୁଷ୍ଠିତ ହେଉଛି ସେ ତାହା ଶ୍ରୀବତ୍ସ ଗୋରଖାଶ୍ରମ ଆନୁକୂଲ୍ୟରେ ଇଏ ବ୍ୟବସ୍ଥା କରାଯାଇଛି ଏବଂ ବେଦର ନିୟମ ଅନୁସାରେ ସମସ୍ତେ ଯଜ୍ଞ ପବିତ୍ର ଧାରଣ କରି ଯଜ୍ଞ କରିବା ଉଚିତ ଏବଂ ସେ ଅନୁସାରେ ପ୍ରଥମ ଥର ପାଇଁ ଗଞ୍ଜାମର ପୋଲସରାରେ April 2 ପ୍ରଥମ 151 କୁଣ୍ଡ ଯଜ୍ଞ ଘଟିତ ଅନୁଷ୍ଠିତ ହୋଇଥିଲା। ଇଏ ଦ୍ୱିତୀୟବାର ଭଞ୍ଜନଗର ଷ୍ଟାଡ଼ିୟମ ପଡ଼ିଆରେ ଇଏ 151 କୁଣ୍ଡ ଯଜ୍ଞ ଅନୁଷ୍ଠିତ ହେଉଅଛି।